শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত পঞ্চম স্কন্ধ নবম অধ্যায়। নবমে সে ভরত পুণি জড় ব্রাহ্মণ রূপে জন্মি ଭଦ୍ରକାଳୀଙ୍କ ଠାରେ ବଳି ଦେବାକୁ ରାଜା ନେଲେ ଧରି। ଶ୍ରୀଶୁକ ଉବାଚ ଶୁଣ ରାଜନ ପରୀକ୍ଷିତ, ଏ ଅନ୍ତେ ଯେମନ୍ତ ଚରିତ। ସନ୍ଧ୍ୟାଦି ତପସମ ଦମ ତିତିକ୍ଷା ଆଦି ଯେ ନିୟମ। ଜ୍ଞାନୀଙ୍କ ମଧ୍ୟରେ ଶ୍ରେଷ୍ଠ ବର, ଦ୍ୱିଜ ଆଙ୍ଗିର ସପ୍ରବର। ଏସବୁ ଗୁଣେ ଗୁଣୀ ସେହି, ପତ୍ନୀ ତାହାଙ୍କ ଥିଲେ ଦୁଇ। ଜ୍ୟେଷ୍ଠ ଭାର୍ଯ୍ୟାର ନବସୂତ, ପିତାଙ୍କ ତୁଲ୍ୟ ଗୁଣବନ୍ତ। କନିଷ୍ଠା ଭାର୍ଯ୍ୟା ଗର୍ଭଜାତ, ଏକ ଦୁହିତା ଏକ ସୂତ। ଏ ସୂତ ମହାଭାଗବତ, ସେଇ ସେ ରାଜର୍ଷି ଭରତ। ମୃଗ ଦେହକୁ ତ୍ୟାଗ କରି, ତଦନ୍ତେ ବିପ୍ର ରୂପ ଧରି। ଦ୍ୱିଜଙ୍କ ପୁତ୍ର ଭାବ ବହି, ଜନ୍ମ ଲଭିଲେ ତାଙ୍କ ତହିଁ। ସେ ସାଧୁ ସଙ୍ଗରୁ ରାଜନ, ତାହାର ହେଲା ଶୁଦ୍ଧ ଜ୍ଞାନ। ଯେଣୁ କର୍ମ ବନ୍ଧ ଖଣ୍ଡନ, ଶ୍ରୀକୃଷ୍ଣ ନାମର ଶ୍ରବଣ। ତାହା କରଇ ଅବିରତେ, ପଦାର ବିନ୍ଦ ଧରି ଚିତେ। ପ୍ରଭୁଙ୍କ କୃପାରୁ ରାଜନ, ପୂର୍ବ ଜନ୍ମର କଥା ମାନ। ସ୍ମରଣ ହୋଇଲା ତାହାର, ଅସାଧୁ ସଙ୍ଗକୁ ତା ଡର। ଉନ୍ମତ୍ତ ଜଡ଼ ଯେ ବଧୀର, ପ୍ରାୟ ସେ ବ୍ରାହ୍ମଣ କୁମର। ଅଶେଷ ଜ୍ଞାନେ ଶ୍ରେଷ୍ଠ ହୋଇ, କପଟ ଲୋକରେ ଦେଖାଇ। ତେବେ ହେ ପୁତ୍ର ଠାରେ ତାର, ସ୍ନେହୀ ହେବାରୁ ବିପ୍ରବର। ବେଦ ଉଚିତ କର୍ମ ଯେତେ, ଦଶ କର୍ମରେ ଯଥୋଚିତେ। ସୁସାଧୁ ପଣ ଦେଖି ତାର, ସଂସ୍କାର କଲେ କକୁମର। ଶୁଣ ପରୀକ୍ଷ ରୂପବର, ସେ ଯେଉଁ ବ୍ରାହ୍ମଣ କୁମାର। ଶୌଚ ଆଚମନ ବିଧି, ବ୍ରାହ୍ମଣ କର୍ମ ଯେ ପ୍ରସିଦ୍ଧି। ଗୁରୁ ଉପଦେଶ ବଚନେ, ଜାଣିଲା ସେ ଯେ ଅନୁମାନେ। ପୁତ୍ରର ଶୁଦ୍ଧ ମନ ଜାଣି, ସେ ଯେ ବ୍ରାହ୍ମଣ ଶିରୋମଣି। ଅତ୍ୟନ୍ତ ସ୍ନେହ ଭର ହୋଇ, ମନ ଅର୍ପିଲା ତାର ତହିଁ। ଓଙ୍କାର ଆଦି ବେଦ ସାର, ବ୍ୟାହୁତି ପ୍ରଣବ ଅକ୍ଷର। ସାବିତ୍ରୀ ମୂଳ ମନ୍ତ୍ର ସାର, ସକଳ ଦେଲେ ବିପ୍ରବର। ଯଜନ ଆଦି ଷଟ କର୍ମ, ଏ ଯେ ବ୍ରାହ୍ମଣ ନିଜ ଧର୍ମ। ପୁରୁଷ ସୂକ୍ତ ଆଦି ଯେତେ, ସର୍ବ କହିଲେ ଯଥୋଚିତେ। ପୁତ୍ର ସ୍ନେହରେ ବିପ୍ରବର, ଶିକ୍ଷା କରାନ୍ତି ନିରନ୍ତର। ଏମନ୍ତେ ଶୁଣ ନରନାଥ, ସମ୍ପୂର୍ଣ୍ଣ ନୋହୁ ମନୋରଥ। ଆୟୁଷ ଅନ୍ତେ ସେ ବ୍ରାହ୍ମଣ, କାଳର ହୋଇଲା ଅଧୀନ। ଏ ଅନନ୍ତରେ ଦ୍ୱିଜ ସତୀ, ଦେଖି ଆତ୍ମଜ ଜଡ଼ମତି। ଆପଣା ଜ୍ୟେଷ୍ଠ ସପତ୍ନୀରେ,
ସମର୍ପି ଦେଲା ସ୍ନେହ ଭରେ ଆପणे ପତିର ସଙ୍ଗତେ ଚଳିଲା ହରଷିତ ଚିତେ ଏମନ୍ତେ ପିତାର ଅନ୍ତରେ ସେ ଯେ ବ୍ରାହ୍ମଣର କୁମରେ ଜଡ଼ ଯେ ତାହାଙ୍କ ଭ୍ରାତର ତାହାଙ୍କୁ କଲେ ଅନାଦର ତାହାର ପ୍ରଭାବ ନ ଜାଣି ଜଡ଼ର ପ୍ରାୟ ତାକୁ ମଣି ଜଡ଼ ବଧିର ଯେ ଉନ୍ମତ ଏମନ୍ତ ରୂପ ସେ ଭରତ ଦ୍ୱିପଦ ନର ପଶୁ ମତେ ଏହାଙ୍କୁ ଦେଖନ୍ତି ଏମନ୍ତେ ସେ ପରାଧୀନ ପ୍ରାୟ ହୋଇ ଲୋକରେ କର୍ମକୁ କରାଇ ଲୋକେ ଶ୍ରଦ୍ଧାରେ ଯାହା ଦେଇ ପରମତ ସେ ତା ଭୁଞ୍ଜଇ ଇନ୍ଦ୍ରିୟ ପ୍ରୀତି ନିମିତ୍ତରେ କେବେ ହେ ଆହାର ନ କରେ ନିବୃତ ହୋଇ ସର୍ବଠାରେ ପରମ ଆନନ୍ଦେ ବିହରେ ଦୁଃଖ ସୁଖରେ ସମତାର ଅହଙ୍କାରକୁ କରି ଦୂର ଗ୍ରୀଷ୍ମ ବର୍ଷା ଶୀତ ବାତ ସକଳ ସହେ ସେ ଭରତ ଦିଶଇ ମହାମଣି ସମ ଶରୀର ଅତି ସ୍ଥୂଳ ପୀନ ଅତ୍ୟନ୍ତ ବ୍ରହ୍ମ ତେଜ ବହି ଜଡ଼ର ପ୍ରାୟ ସେ ଭ୍ରମଇ ଆହାର ଆଦି ସର୍ବଠାରେ ସେ ଥାଇ ନିଗ୍ରହ ବ୍ୟବହାରେ ତଥାପି ଶୁଣ ହେ ରାଜନ ତାହାର ନିଜ ଭ୍ରାତାଗଣ କୃଷି ରକ୍ଷଣ କାରଣରେ ନିଯୁକ୍ତ କରନ୍ତି ତାହାରେ ଭାତୃବଚନ ଅନୁମତେ କୃଷି ରଖଇ ଯଥୋଚିତେ ମୃଗ ବରାହଙ୍କୁ ନିବାରି ଖାଇସି ନିରତେ ଆବୋରି ଏମନ୍ତେ ସାବଧାନେ ଶୁଣ କୁଶଳପତି ଯେ ରାଜନ ଅତ୍ୟନ୍ତ ପୁତ୍ର କାମୀ ହୋଇ ଦେବୀଙ୍କି ମହା ପଶୁ ସହି ନର ପଶୁଏ ଯତ୍ନ କରି ରଖଇ ନିରତେ ଆବୋରି ଦଇବେ ଅଭିମନ୍ୟୁ ବଳା ସେ ନର ପଶୁ କେଣେ ଗଲା ତାହାର ପଥ ଅନୁସରେ ଧାଇଲେ ତାର ଅନୁଚରେ ନିଶି ଅନ୍ଧାର ଘୋର ତମେ ଖୋଜନ୍ତି ନାନା ଦିଗ ଗ୍ରାମେ ପଶୁ ନ ପାଇ ଅନୁଚରେ ନିରାଶ ହୋଇଲେ ଅନ୍ତରେ ଗୃହକୁ କରନ୍ତେ ଗମନ ଦେଖିଲେ ବିପ୍ରର ନନ୍ଦନ ଏ ଅନନ୍ତରେ ନୃପମଣି ଜଡ଼ର ପ୍ରାୟ ଭାବ ଜାଣି ବନ୍ଧନ କରି ତତ୍କ୍ଷଣେ ସ୍ୱାମୀର କର୍ମ ସମ୍ପାଦନେ ଚଣ୍ଡିକା ଗୃହେ ପ୍ରବେଶିଲେ ସ୍ୱାମୀଙ୍କି ସମର୍ପଣ ଦେଲେ ସୁଗନ୍ଧ ଶୀତଳ ଜଳରେ ସ୍ନାନ କରାଇ ବିଧିରେ ଶୁଭ୍ର ନିର୍ମଳ ବାସ ଦେଲେ ନାନା ଭୂଷଣରେ ମଣ୍ଡିଲେ ବିବିଧ ସ୍ୱାଦୁ ଦ୍ରବ୍ୟମାନ ତାହାକୁ କରାଇ ଭୋଜନ ସୁଗନ୍ଧ ଚନ୍ଦନାଦି ଦେଲେ ମାଳାଏ କଣ୍ଠେ ଲମ୍ବାଇଲେ ମୃଦଙ୍ଗ ଶଙ୍ଖ ଭେରି ସ୍ୱନ ଆନନ୍ଦେ କରନ୍ତି ଗାୟନ ଏମନ୍ତେ ନାନା ବିଧି ମତେ ସ୍ଥାପିଲେ ଦେବୀର ଅଗ୍ରତେ ବୃଷଳପତିଏ ଅନ୍ତରେ ତୀକ୍ଷ୍ଣ ଖଡ଼ଗ ଧରି କରେ ତାହାର ରୁଧିରକୁ ଦେଇ ଦେବୀ ସନ୍ତୋଷ ହେବା ପାଇଁ ଏମନ୍ତେ ଶୁଣ ହେ ରାଜନ
ବୃଷଳେ ହୋଇ ମତି ଭ୍ରମ ଧନ ସମ୍ପଦେ ମାନ କରି ତମ ଗୁଣକୁ ଆଶା କରି ଈଶ୍ୱର ଅଂଶକୁ ଯେ ଧରେ ହିଂସା କରନ୍ତି ସେ ତାହାରେ ଦାରୁଣ କର୍ମ ତାହାଙ୍କର ପ୍ରତ୍ୟକ୍ଷେ ବ୍ରାହ୍ମଣ କୁମର ବିଷ୍ଣୁର କଳାବନ୍ତ ଯେହି ତାହାଙ୍କୁ କଦର୍ଥନ୍ତି ନେଇ ଯେ ସର୍ବଭୂତେ ସମଚିତ ବିଷ୍ଣୁ ଜପଇ ଅବିରତ ତାହାଙ୍କୁ ପଶୁରେ ବିଚାରି ନିକଟେ ହେଲା ଖଡ୍ଗ ଧରି ଏ ଅନନ୍ତରେ ପରୀକ୍ଷିତ ବ୍ରାହ୍ମଣ ତେଜ ପ୍ରମିତ ଜ୍ୱାଳା କରାଇ ଦୁର୍ବିସହ ତେଣୁ ସେ ଦଗ୍ଧ ଦେବୀ ଦେହ ଭକ୍ତଙ୍କ ପ୍ରତି ହିଂସା ଦେଖି ଦେବୀ ମନରେ କୋପ ରଖି ପ୍ରତିମା ପରିତ୍ୟାଗ କଲେ ଭକ୍ତକୁ କୋଳରେ ଘେନିଲେ ତକ୍ଷଣେ ଉର୍ଗମୂର୍ତ୍ତି ହୋଇ ଉଠିଲେ ଅତି ରୋଷ ବହି ସେ ଦେବୀ ଚଣ୍ଡୀ ଭଦ୍ରକାଳୀ ଅତ୍ୟନ୍ତ କୋପେ ପରଜ୍ୱଳି ଭ୍ରୁକୁଟି ଚକ୍ଷୁ ବକ୍ରତାର ବଦନ ଦିଶେ ଭୟଙ୍କର ଦନ୍ତ ଦିଶଇତା କରାଳ ଅରୁଣ ନୟନ ଯୁଗଳ ଚଣ୍ଡାଟ ହାସ ଘୋର ସ୍ୱନ ପୂର୍ଣ୍ଣ ନୋହିଛି ଦେବୀ ମନ ଧାଇଁଲେ ଅତି ଶୀଘ୍ରତରେ ପାପିଷ୍ଟ ମାନଙ୍କ ଉପରେ ତାହାର ହସ୍ତୁ ଖଡ୍ଗ ଘେନି ଶୁଣ ହେ ନୃପ ଶିରୋମଣି ଶାଣିତ ଅସି ତୀକ୍ଷ୍ଣ ଧାର ଛେଦିଲେ ତାହାଙ୍କର ଶିର ପରମ ସନ୍ତୋଷକୁ ପାଇ ଆପଣ ଗଣ ସଙ୍ଗେ ଲଇ ରୁଧିର ସୁରା କରି ପାନ ଭୋଳେ ହୋଇଲେ ମନେ ଛନ ଦେବୀର ଯେତେ ପାରିଷଦ ଆନନ୍ଦେ କରି ଗୀତ ନାଦ ମସ୍ତକ ମାନ ହସ୍ତେ ଧରି ହରସେ ବୁଲନ୍ତି ବିହରି ଶୁଣ ରାଜନ ସାବଧାନେ ସେ ଯେ ବୃଷଳ ପାପୀ ମାନେ ସାଧୁଙ୍କୁ କରି ପରାଭବ ଆପଣେ ନାଶ ଗଲେ ସର୍ବ ବିଷ୍ଣୁ ଭକତ ଯେତେ ନରେ ଦୟା ବହନ୍ତି ସର୍ବଠାରେ ବୈର ହିଂସା ଦୂରେ ତେଜି ସେ ପାଦ ପଦ୍ମ ହୃଦେ ଭଜି ପରମହଂସ ଭାଗବତ ତାହାଙ୍କୁ ରଖନ୍ତି ଅଚ୍ୟୁତ କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ ପ୍ରଭୁ ପଦାର ବିନ୍ଦ ତଳେ ମନ ମୋ ରହିବ ନିଶ୍ଚଳେ।